हाय फ्रेंड्स, चालन तो पुलिस आप बोलता थोड़ा हो जाए और ये थोड़ा हो जाए मेरे को थाकी छाड़नी थाकी लगे देखो तो यहाँ पर ना करो पूरे देखो बोलो ना देखे बर्तमान पड़ला मार्केट ऊपर बस माने राति रे बुलिबार मजा किछ अलग देखिया किछ नुआ नुआ जिनिस कोन एइ गुडी पसंद এইটা ବି ଭଲ ହବ ନାଇଁ ଭଲଟାରେ ଲୋକ ବି ଆଜି କେହି ନାହାନ୍ତି ରେ ବର୍ଷାଟା ହେଇଛି ଦେଖନ୍ତୁ ଏ ପାର୍ଟସ୍ ଦୋକାନ ଭଲ ये देखो मା ତାରିଣୀ କପିଠ ଜୟ ମାତା ଚାଲନ୍ତୁ ବଲଲା ମାର୍କେଟ ଭିତରେ ବସିବା ଦେଖନ୍ତୁ ଏଇ ଗୋଟେ ମେଡ଼ିସିନ ଦୋକାନ ଆମର ବଲନା ମାର୍କେଟ ଦେଖନ୍ତୁ ଇଏ ହେଉଛି ଫାଷ୍ଟଫୁଡ଼ ବଲନା ଫାଷ୍ଟଫୁଡ଼ ବଲନା ରାତିରେ ବୁଲିବାକୁ ମଜା କିଛି ଅଲଗା ବର୍ଷା ଦିନେ ବୁଲିବା ମଜା କିଛି ଅଲଗା ଶୀତ ବି ଗଲେ ବର୍ଷା ବି ଚାଲିଛି ଦେଖନ୍ତୁ ଆମ ଇଏ ବଲନା ନ୍ୟୁ କଲର ବର୍ତ୍ତମାନ ଆମେ ଯିବା ବଲନଟା ହାଟ ବନ୍ଦ ହେବନି ହାଟ କେତେବେଳେ ବନ୍ଦ କରିବିନି